ନାଇଁ ନାଇଁ ଧର ଆପଣ ନାୟବ କରିବେ, ସେ ତ କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ କେହି ତା'ର ମାନେ ଟେର୍ ପାଉନାହାନ୍ତି, ତେଣୁକରି ଖସିବାରେ ଧର କାହାର ବଡ଼ ଲୋକଙ୍କର ସମ୍ପୃକ୍ତି ଥିବ ତାହେଲେ ତାକୁ ଧର ଧରିବାର ମନବୃତ୍ତି ନଥିବ, ତାକୁ ଖସେଇ ଦେବାର ମନବୃତ୍ତି ଥିବ ତାହେଲେ ତାକୁ ଧରିବେ କେମିତି? ତେଣୁକରି ଧରିବା ଲାଗି ସେଇଥିପାଇଁ ତ ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ସେଇ ବିଷୟରେ ସମସ୍ତଙ୍କୁ ଗୋଟେ ଜଣାନ୍ତୁ ଯେ କ'ଣ ହେଉଛି, କାହିଁ ହେଉଛି, କାହିଁ ଗଲା, ଆମେ କେତେ ଶୀଘ୍ର ଧରିପାରିବୁ, କିଏ ଏଥିପାଇଁ ରେସ୍ପନ୍ସିବୁଲ୍, ସେ ତାଙ୍କ ପାଖରୁ କୌଣସି ପ୍ରତିକ୍ରିୟା ଆପଣ ଆସିପାରି ନାହିଁ।